ହ୍ୟାଲୋ ରାଉରକେଲା। ଇଭିନିଂରେ ମୁଁ ବାହାରି ପଡ଼ିଥିଲି ପ୍ଲୁଟନ୍, କାହିଁକିନା ମୋତେ ଜୁଡ଼ିଓରୁ କିଛି ଜିନିଷ ଆଣିବାର ଥିଲା ଆଉ ସ୍କାରି ହାଉସ୍ ଯିବାର ଥିଲା। ତ ପ୍ଲୁଟନ୍ରେ ପହଞ୍ଚିକି ସପିଂ କରିସାରିଲା ପରେ ଆଉ ସ୍କାରି ହାଉସ୍ରୁ ଆସିଲା ପରେ ମୋତେ ଭୋକ ପ୍ରବଳ। ସୋ ମୁଁ ପହଞ୍ଚି ଯାଇଥିଲି ଫୁଡ଼୍ କୋର୍ଟରେ। ୱେଲକମ୍ ଟୁ ମାଇ ରାଉରକେଲା ଷ୍ଟ୍ରିଟ୍ ଫୁଡ଼୍ ଏପିସୋଡ଼ 15। ଫୁଡ଼୍ କୋର୍ଟରେ ଅପସନ୍ ତ ବହୁତ ବେଶୀ ଥାଏ। ତ କ'ଣ ଖାଇବି, ମୋମୋସ୍ ଖାଇବାର ବହୁତ ଇଚ୍ଛା ଥିଲା ମୋତେ, ସେଥିପାଇଁ ମୁଁ ୱାଓ ମୋମୋରେ ଗୋଟେ ହିମାଲୟାନ୍ ଷ୍ଟିମ୍ ମୋମୋ ଅର୍ଡ଼ର କରିଦେଇଥିଲି ଆଉ ଗ୍ରିଲ୍ ଇନ୍ରୁ ଗୋଟେ ପନିର ଟିକ୍କା ପିଜ୍ଜା ଅର୍ଡ଼ର କରିଦେଇଥିଲି। 20 to 25 minutes ଆପ୍ରକ୍ସରେ ସେମାନେ ଅର୍ଡ଼ରଟା ଦେଇଥିଲେ। ଦେନ୍ ଫଟାଫଟ ଖାଇ ଦେଇଥିଲି ମୁଁ। ଟେଷ୍ଟ ବହୁତ ହି ଭଲ ଥିଲା, ସେଠି ତ ଭଲ ଥାଏ ହିଁ ସବୁ ଜିନିଷର। ତ ନେକ୍ସଟ ତାପରେ ଟିକେ ବୁଲାବୁଲି କରିସାରିକି ପୁଣି ମୁଁ ଗୃହସ୍ଥି ପହଞ୍ଚି ଯାଇଥିଲି। ଆଉ ସେଠିକି ଯିବି ଆଉ ମୁଁ ମିଠା ଖାଇବିନି କେମିତି ହେଇପାରିବ। ତ ଗୃହସ୍ଥିରେ ପହଞ୍ଚି ସାରିଲା ପରେ ମୁଁ ମୋର ଫେଭରେଟ୍ କାଲାକନ୍ଦିଟା ଅର୍ଡ଼ର ଦେଇକି ସେଇଠି ଟ୍ରାଏ କରିଥିଲି। ଆଉ ଆପଣମାନେ ଯଦି ପ୍ଲୁଟନ୍ ଆସୁଛନ୍ତି ତ ଗୃହସ୍ଥିର ମିଠା ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଥ୍ୟାଙ୍କ ୟୁ।